Welcome to ଏକେ ପାଠଶାଳା। ପିଲାମାନେ, ତୁମର ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ତୁମ ସାହିତ୍ୟର ସବଜେକ୍ଟ ବି ପ୍ରଶ୍ନପତ୍ର, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। କାରଣ ଯାହା ବି ସବୁ ପ୍ରଶ୍ନ ରହିଛି, ସବୁ ପ୍ରଶ୍ନ ମୋଷ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ଏସବୁ ପ୍ରଶ୍ନ ପ୍ରତିବର୍ଷ ପ୍ରାୟ ଆସିଥାଏ, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ରଖିଛି ତୁମମାନଙ୍କ ପାଇଁ। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଏଗୁଡ଼ା। ଯଦି ତୁମେ ଅଭ୍ୟାସ କରିବ, ନିହାତି ତୁମ ପରୀକ୍ଷା ବହୁତ ଭଲ ହେବ। ତ ଚାଲ ଆମେ ଆଲୋଚନା କରିବା କ'ଣ ପ୍ରଶ୍ନ ସବୁ ରହିଛି। ଫାଷ୍ଟ ଦେଖ, ସବଜେକ୍ଟିଭ ପ୍ରଶ୍ନ। ତ ସବଜେକ୍ଟିଭ ପ୍ରଶ୍ନ 50 ମାର୍କର। ଫାଷ୍ଟ 1 ନମ୍ବର ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ କ'ଣ ଅଛି? କହିଛି, ନିମ୍ନଲିଖିତ ଗୋଟିଏ ପ୍ରଶ୍ନର ଉତ୍ତର 100 ଶବ୍ଦରେ ଲେଖ। 100 ଶବ୍ଦ ଲେଖିବ। ପ୍ରଥମ ପ୍ରଶ୍ନ ଅଛି, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି? ଦୃଷ୍ଟାନ୍ତ ସହିତ ଆଲୋଚନା କର। ଏ ପ୍ରଶ୍ନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ପାଇଁ। କ'ଣ କି ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ତା ଅରରେ ଦେଇଛି ତୁମର, କିମ୍ବା ଯଦି ତୁମେ ଏଇଟା ନ କରୁଛ, ତା ଅରରେ କରିବ, ସମୂହ ଦୃଷ୍ଟି ପ୍ରବନ୍ଧ ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଇଏ 5 ମାର୍କର ପ୍ରଶ୍ନ ଅଛି। ତ ପିଲା, ଆମେ ଦେଖିବା ଟୁ ଆଇର କ'ଣ ପ୍ରଶ୍ନ ଅଛି। ସେଇଭଳି ଦେଖ, ଟୁ ଆଇର ତୁମର ଅଛି, ପଠିତ ପଦ୍ମ କବିତା ଅନୁସରଣରେ କବିଙ୍କର ଭକ୍ତିଭାବର ପରିଚୟ ଦିଅ। ପଦ୍ମ କବିତା ଯେଉଁ ତୁମର ଅଛି, ସେଥିରୁ ଏ ପ୍ରଶ୍ନ ଅଛି। ଯଦି ତୁମେ ଏଇଟା ନ କରୁଛ, ତା ଅରେ କ'ଣ ଅଛି ତୁମର ପାଇଁ? ଏଇଟା କିମ୍ବା କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା, ଏଇଟା କ'ଣ ପ୍ରମାଣ ତୁମେ କରିବ ବା ଲେଖିବ। ତ ଏହା ଥିଲା ତୁମର 1 ନମ୍ବର ପ୍ରଶ୍ନ, ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମେ ଦେଖିବ, ଏଇ ପ୍ରଶ୍ନ ଗୁଡ଼ିକ ହିଁ ତୁମର ସବୁ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିଯିବ। ନେକ୍ସଟ ଦେଖିବା କ'ଣ ପ୍ରଶ୍ନ ଅଛି। 2 ନମ୍ବରରେ ପିଲାମାନେ ତୁମର ସରଳାର୍ଥ ଆସିଗଲା। ସପ୍ରସଙ୍ଗ ସରଳାର୍ଥ ଲେଖ। ଫାଷ୍ଟ ଅଛି ଯେ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ୟାକୁ ତୁମେ ସରଳାର୍ଥ ଲେଖିବ। ଯଦି ଏଇଟା ତୁମେ ନ କରିପାରୁଛ, ତାପରେ ଅଛି ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଦୁଇଟି ଭିତରୁ ଗୋଟିଏ ତୁମେ ସରଳାର୍ଥ କରିବ, 5 ମାର୍କର। 2 ନମ୍ବର ଆଇର ପ୍ରଶ୍ନ ଥିଲା। ସେଭଳି 2 ନମ୍ବର ଟୁ I ପ୍ରଶ୍ନ କ'ଣ ରହିଛି ଦେଖିବା ଆମେ। ଦେଖ, 2 ନମ୍ବର ଟୁ I ପ୍ରଶ୍ନ ଅଛି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଇଏ କ'ଣ ତୁମର ସରଳାର୍ଥ ଲେଖିବ। ଯଦି ଏଇଟା ତୁମେ ନ କରିପାରୁଛ, ତାପରେ ଅଛି ତରଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଇଏ ମଧ୍ୟ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସରଳାର୍ଥକୁ ନେଇକି। ତ ଏସବୁ ପ୍ରଶ୍ନ ପିଲାମାନେ ନିହାତି ପ୍ରାକ୍ଟିସ୍ କରିନିଅ, କାରଣ ଏଇଭଳିଆ ପ୍ରଶ୍ନ ତୁମର ସବୁ ଆସିବ। ଏଇ ପ୍ରଶ୍ନ ଯଦି ତୁମେ ଭଲସେ ଅଭ୍ୟାସ କରୁଛ, ତୁମ ପରୀକ୍ଷା ମଧ୍ୟ ନିହାତି ଭଲସେ ତୁମେ ଆଟେଣ୍ଡ କରିପାରିବ ଏବଂ ଭଲ ମଧ୍ୟ ହେବ। 3 ନମ୍ବର ପିଲା ତୁମର ଆସିଗଲା କ'ଣ? କହିଛି, ନିମ୍ନଲିଖିତ ଗୋଟିଏ କୌଣସି ଗୋଟିଏ ବିଷୟରେ ରଚନା ଲେଖ। ରଚନା ତୁମର ଆସିଗଲା। ପ୍ରଥମ କହିଛି ଶୀତକାଳୀନ ପଲ୍ଲୀ ଜୀବନ, ତାପରେ କହିଛି ଛାତ୍ର ଜୀବନ ଶୃଙ୍ଖଳା, ମୋବାଇଲ ଫୋନ୍। ତିନୋଟି ଭିତରୁ ତୁମେ ଗୋଟିଏ ରଚନା ଲେଖିବ, ଯେଉଁଟାକି ତୁମର 10 ମାର୍କ ତୁମକୁ ମିଳିଯିବ। ଆଉ ଭଲସେ ପ୍ରାକ୍ଟିସ୍ କରିଦେବ। ଏଇଭଳିଆ ତୁମର ରଚନା ସବୁ ଆସିବ। ନେକ୍ସଟ ଦେଖିବା। ତ ପିଲାମାନେ, 4 ନମ୍ବର ତୁମର ପଳେଇ ଆସିଲା କୌଣସି ଗୋଟିଏ ବିଷୟରେ ଦରଖାସ୍ତ। ଦରଖାସ୍ତ ଆସିଗଲା କ'ଣ ନା ତୁମ ଗ୍ରାମରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକର ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଯଦି ଏଇଟା ତୁମେ ନ କରିପାରୁଛ, ତାପରେ ଅଛି ତୁମ ବିଦ୍ୟାଳୟକୁ ରୂପାନ୍ତରୀକରଣ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ପ୍ରତିବର୍ଷ ଏଇ ଉପର ପ୍ରଶ୍ନ ପ୍ରାୟ ଆସିଥାଏ ଯେ ତୁମ ଗ୍ରାମରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକ ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏ ପ୍ରଶ୍ନ ପ୍ରାୟ ପ୍ରତିବର୍ଷ ଆସିଥାଏ। ଯଦି ତୁମେ ଗୋଟେ ପ୍ରଶ୍ନ ଦରଖାସ୍ତ ଲେଖିବା ଶିଖି ଯାଉଛ, ତ ତୁମେ ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ ଦରଖାସ୍ତ ଉପରେ ଲେଖିପାରିବ। ଆଉ ପିଲାମାନେ, ଯଦି ଦରଖାସ୍ତ ରଚନା ଏବଂ ଦରଖାସ୍ତ କିଭଳି ଲେଖା ହେବ ଯଦି ନ ଦେଖିଛ, ଆର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ସରିଛି, ତାକୁ ମଧ୍ୟ ଯାଇ ତୁମେ ଦେଖିନିଅ। ତାପରେ ଅଛି ତୁମ ବିଦ୍ୟାଳୟକୁ ରୂପାନ୍ତରଣ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତ ଲେଖ। ଏଇ ଦରଖାସ୍ତ ଲେଖା ମଧ୍ୟ ତୁମେ ଶିଖିଯିବ, ଯେଉଁଟାକି ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। 2ରେ ଅଛି ଟୁ I, ପଲ୍ଲୀ ପ୍ରକୃତିରେ ବଡ଼ଦିନ ଛୁଟି ଅତିବାହିତ କରିବା ପାଇଁ ସହରରେ ଥିବା ସାଙ୍ଗ ନିକଟକୁ ପତ୍ର ଲେଖ, କିମ୍ବା ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଇଏ ଆସିଗଲା ତୁମର 5 ମାର୍କ, 5 ମାର୍କ, 10 ମାର୍କ। ଯୁଆଡ଼େ ହେଲେ ତୁମେ ଦରଖାସ୍ତ ଦୁଇଟିରୁ ଗୋଟେ କରିବ। ରଚନା ମଧ୍ୟ ତୁମର ଆସିଗଲା ଯେଉଁ ପତ୍ର ଲେଖ ମଧ୍ୟ ଦୁଇଟିରୁ ଗୋଟେ କରିବ, 5 5 10 ମାର୍କ। ତ ପିଲାମାନେ, କିଭଳି ପତ୍ର ଏବଂ ଦରଖାସ୍ତ ଲେଖା ହେବ, ତା'ର ଭିଡ଼ିଓ ଅପଲୋଡ଼ ଅଲରେଡ଼ି ସରିଛି, ଯାଇ ଦେଖିନେବ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ ପିଲାଏ, ତୁମର ଏମିତି ଗୋଟେ ଅନୁଚ୍ଛେଦଟେ ଆସିବ, ତାକୁ ତୁମେ ପଢ଼ିକି ଉତ୍ତର ଦେବ। ପାଞ୍ଚଟି ପ୍ରଶ୍ନ ଏଠି ରହିଥିବ, ଉତ୍ତର ଦେବ। ଯେମିତି ଏଠି ଗୋଟେ ଅନୁଚ୍ଛେଦଟେ ଅଛି, କ'ଣ କି, ଓଡ଼ିଆ ପୁସ୍ତକ ଗୁଡ଼ିକୁ ଲୋକପ୍ରିୟ କରିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଯିବା ଉଚିତ। ଏ ବିଷୟରେ ଅନ୍ୟାନ୍ୟ ଦେଶମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମ୍ୟାକମିଲାନ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରେ ପୁସ୍ତକ ମେଳାର ଆୟୋଜନ କରିଥାନ୍ତି। ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତ ହୋଇପାରିବ। ପୁସ୍ତକ ମେଳା ପୁସ୍ତକ ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ଏଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷା ପ୍ରେମୀମାନେ ଆଗଭର ହେବା ଉଚିତ। ତାହେଲେ ବହିର ବିକଳ୍ପ ନାହିଁ ବୋଲି ଯେଉଁ ପ୍ରବାଦ ଅଛି, ତାହା ପ୍ରମାଣିତ ହୋଇପାରିବ ଏବଂ ଆଧୁନିକ ଯୁଗର କମ୍ପ୍ୟୁଟର, ମୋବାଇଲ ଯେତେ ଉନ୍ନତ ହେଲେ ମଧ୍ୟ ପୁସ୍ତକକୁ ପଛରେ ପକାଇ ପାରିବ ନାହିଁ। ଏଇଭଳି ତୁମର ଗୋଟେ ଅନୁଚ୍ଛେଦଟା ଆସିବ। ତୁମେ ତା'ର ଏଇଭଳି ପାଞ୍ଚଟି ପ୍ରଶ୍ନ ଦେବ, ଉତ୍ତର ଦେଇଥିଲେ 10 ମାର୍କ ତୁମକୁ ମିଳିଯିବ। ତ ପିଲାମାନେ, ତୁମର ଯେଉଁ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା 2025ରେ ହେବାକୁ ଯାଉଛି, ତ ସେଥିପାଇଁ ଏଗୁଡ଼ା ଥିଲା ତୁମର ଅଭ୍ୟାସ। କ'ଣ ନା ପ୍ରାକ୍ଟିସ୍ ଆକୁ ଯଦି ତୁମେ କରିବ, ତୁମ ପରୀକ୍ଷା ନିହାତି ଭଲ ହେବ। କାରଣ ଦେଖ, ଆ ଦେହରେ ଯେଉଁ ସରଳାର୍ଥ ଏବଂ ପ୍ରଶ୍ନ ସବୁ ରହିଛି, ଏଇ ପ୍ରଶ୍ନ ହିଁ ବାରମ୍ବାର ରିପିଟ୍ ହିଁ ଆସେ। ତାକୁ ନିହାତି ତୁମେ ପ୍ରାକ୍ଟିସ୍ କର, ତୁମ ପରୀକ୍ଷା ନିଶ୍ଚିତ ଭଲ ହେବ। ଏବଂ ଯେଉଁମାନେ ଦରଖାସ୍ତ ରଚନା ଲେଖା ଶିଖିନ, କେମିତି ଲେଖା ହୁଏ, ତାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି, ଦେଖିନେବ। ଏବଂ ସରଳାର୍ଥକୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ କରାଯାଇଛି କି ସବୁଠୁ ଇମ୍ପୋର୍ଟାଣ୍ଟ ସରଳାର୍ଥ କେତୋଟି କ'ଣ ରହିଛି, ତା ଦେହରୁ କ'ଣ ସବୁ ଆସିବ, ତା ନେଇ ଭିଡ଼ିଓ ହେଇଛି, ତାକୁ ମଧ୍ୟ ଦେଖିଦେବ। ଯେଉଁଟାକି ମାତ୍ର ଆଠଟି ସରଳାର୍ଥ ତା ଦେହରେ ଦିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ସରଳାର୍ଥ, ତାକୁ ତୁମେ ଅଭ୍ୟାସ କରିଦେଲେ ଯାହା ସରଳାର୍ଥ ଆସିବ ତୁମେ ଲେଖିଦେବ। ତ ଏଇ ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଅବଜେକ୍ଟିଭ ପ୍ରଶ୍ନ ମଧ୍ୟ ତୁମକୁ ମୁଁ ଦେବି, ଆଲୋଚନା ଆମେ କରିବା।